ଗାଧୋଇ ପାଧୋଇ ମୋ ସ୍ୱାମୀ ବାହାରି ଗଲେ ଖଡ଼ା କାଟିବା ପାଇଁ। କେଜାଣି କେଉଁଠୁ ଏତେ ଗୁଡ଼ିଏ ଖଡ଼ା କାଟି ଆଣିଲେ। ଖଡ଼ା ଗୁଡ଼ା ଆଣି ପୂଜା ହେବା ସ୍ଥାନରେ ଥୋଇଦେଲେ। ପୂଜା ସ୍ଥାନରେ ଖଡ଼ା ଥୋଇଦେଇ ଆମେ ଦୁହେଁ ମିଶି ଭୋଗ ସଜ କରିଦେଲୁ। ଟିକି ମାମା, ତାର ବାବା ଦୁହେଁ ମିଶି ପୂଜା କରିବାରେ ଲାଗିଗଲେ। ମୁଁ ବି ତାଙ୍କ ସାଥିରେ ପୂଜାରେ ଲାଗି ପଡ଼ିଲି। ବାପ ଛୁଆ ଦୁହେଁ କ'ଣ ପୂଜା କଲେ କେଜାଣେ। ସ୍ୱାମୀ ତାଙ୍କର ଭୋଗ ଦେଲା ବେଳେ ଛୁଆ ତାଙ୍କର ଛୁଆ ତାର ଭୋଗ ଖାଇବାରେ ବ୍ୟସ୍ତ ରହିଯାଇଛି। ସେତିକି ବେଳେ ଆମ ବାପା ଆସି ଦେଖୁଥିଲେ ପୂଜା କେମିତି ହେଉଛି। ତାର ବାବା ନମ ହେଲା ପରେ ଆମ ଛୁଆ କେଉଁଠି ଜୁହାର ହେବ ତାର ବାଟ ପାଉନି। ତାର ବାବା ନମ ହୋଇସାରି ବାହାରିଗଲେ ଖଡ଼ା ଆଣିବା, ଖଡ଼ା ମାରିବା ପାଇଁ। ଖଡ଼ା ନେଇ ବାହାରିଗଲେ ଖଡ଼ା ମାରିବା ପାଇଁ। ଆପଣମାନେ ଦେଖନ୍ତୁ କେମିତି ଖଡ଼ା ମାରୁଛନ୍ତି। ସେତିକି ବେଳେ ମାଙ୍କଡ଼ଟି ଛପି ବସିଥିଲା କଦଳୀ ଖାଇବା ପାଇଁ। ଯେହେତୁ କଦଳୀ କାନ୍ଦି ଆମର ଖରାରେ ଦିଆଯାଇଥିଲା ପାଚିବା ବୋଲି, ଯେମିତି ମାଙ୍କଡ଼ଟି ମୋତେ ଦେଖିଛି, ସେମିତି ଡିଆଁ ମାରି ମାରି ପଳେଇଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।